ମୁଁ ତ ସେ ଅଡ଼ିଓରୁ ଯାହା ଗଣମାଧ୍ୟମ ମାଧ୍ୟମରେ ଶୁଣିଲି, ମୋ ପାଖକୁ ଡାଇରେକ୍ଟ ବି ଏଯାଏଁ ଆସିନି। ଦେଖନ୍ତୁ, ମୁଁ କହିବା ପାଇଁ ଏତିକି ଚାହିଁବି, ଯଦି ସେ ସତରେ ତାଙ୍କ ଦେହ ଖରାପ ଅଛି, ସେ ଯାଇଥିଲେ, ଏଠି ରହିଲା ପର୍ଯ୍ୟନ୍ତ ବିଲକୁଲ ବି ଦେହ ଖରାପ ନଥିଲା। କାହିଁକିନା ସେ ଆହୁରି ଓଭର ଟାଇମ୍ ଯାଇକି ରହୁଥିଲେ ହସ୍ପିଟାଲରେ, ଏଠି ବାହାରେ ଥଣ୍ଡାରେ ବି ଶୋଉଥିଲେ। ସେତେବେଳେ ଦେହ ଖରାପ ନଥିଲା। ଦେହ ଖରାପ ଥିବା ଡକ୍ଟର ଗୋଟେ ଯାଇ କେମିତି ପେସେଣ୍ଟ ଟ୍ରିଟମେଣ୍ଟ କରୁଥିଲେ? ଗଲା ପର୍ଯ୍ୟନ୍ତ ଦେହ ଖରାପ ନଥିଲା। ଯଦି ଗଲା ପରେ ଦେହ ଖରାପ ହେଇଗଲା, ତାହେଲେ ସେ ଯେଉଁ ଅଡ଼ିଓ ଭାଇରାଲ କରିଲେ, ଆଜି ପର୍ଯ୍ୟନ୍ତ ସେ କରିପାରୁନଥିଲେ। କାଲି ଯେତେବେଳେ ଆମର ହିୟରିଂ ଅଛି, କାଲି ହେଉଛି 17 ତାରିଖ, କାଲି ଯେତେବେଳେ ହିୟରିଂ ଅଛି, ଆଜି କାହିଁକି ଏମିତି ମନସ୍ଥ ନେଲେ ଯେ ଗୋଟେ ଅଡ଼ିଓଟେ ଏଇ ଟାଇମ୍ରେ ହିଁ ମୁଁ ଭାଇରାଲ କରିବି? ଦେଖନ୍ତୁ, ସେ ଯେଉଁ କହୁଛନ୍ତି ଅପପ୍ରଚାର ଯାହା ବି କହୁଛନ୍ତି, ସେଇଟା ତ ସେ ଗଲା ପରଠୁ ହିଁ ନ୍ୟୁଜ୍ରେ ଆସୁଛି। ତ ସେ ସେତେବେଳେ ହିଁ ଏଇ ଅଡ଼ିଓଟିକୁ ଜାରି କରିପାରିଥାନ୍ତେ କି ନାହିଁ ମୋ ଦେହ ଖରାପ ଅଛି, ଯେଉଁଟା କୋହବର କଣ୍ଠରେ ଏବେ କହୁଛନ୍ତି। ହଉ ଠିକ୍ ଅଛି, ଯେତେବେଳେ ମୁଁ ଯେଉଁ କହିଲି ଯେ ହଁ କ'ଣ ଦେହ ଖରାପ ଅଛି, ତା ପରଦିନ ବି ସେ କହିପାରିଥାନ୍ତେ। ଆଜି କାହିଁକି ସେ ଅଡ଼ିଓଟାକୁ ସେ ରିଲିଜ୍ କରିକି ପଠାଉଛନ୍ତି ସମସ୍ତଙ୍କ ପାଖକୁ? ଆଉ ସେଇ ମାଧ୍ୟମରେ ଆଜ୍ଞା, ବହୁତ ଆଶା ରଖିଥିଲେ କାଳେ ପରିବର୍ତ୍ତନ ହେବ, ସମାଧାନ ହେଇଯିବ, କିନ୍ତୁ ଏ ଅଡ଼ିଓରେ ସେ ସ୍ପଷ୍ଟ ଭାବେ ଛିଡ଼େଇ ଦେଲେ। କେମିତି ଗ୍ରହଣ କରିବେ? ଦେଖନ୍ତୁ, ଗୋଟେ ସ୍ତ୍ରୀ ଯେତେବେଳେ ବାହା ହୁଏ, ତା ଘରକୁ ଛାଡ଼ିକି, ତାର ବାପା ଘରକୁ ଛାଡ଼ିକି ସେ ଯେତେବେଳେ ସ୍ୱାମୀ ଘରକୁ ଆସେ, ସେ ମନରେ ବହୁତ ସ୍ୱପ୍ନ ନେଇକି ଆସେ। ତା ସ୍ୱାମୀ ତାକୁ ବହୁତ ସାଥ ଦେବ, ସଂସାର ଘଡ଼ିବ, ତା ଶାଶୁ ଶ୍ୱଶୁରକୁ ସେ ବାପା ମା' ଭଳି ଭାବିବ। ମୁଁ ମୋ କର୍ତ୍ତବ୍ୟ କରିଛି, ଭୁଲ ରହିଗଲା ଏଇଠି। ମୁଁ ବଡ଼ ଲୋକ ଘରର ଝିଅ ନାହିଁ, ମୁଁ ମନ୍ତ୍ରୀଙ୍କର ଭାଣିଜୀ ହେଇପାରିଲିନି, କି ମୋ ବାପାଙ୍କ ପାଖେ କୋଟି କୋଟି ସମ୍ପତ୍ତି ନାହିଁ, କି ମୁଁ ଗୋଟେ ଧନୀ ଘରର ଝିଅ କି ଧନୀ ଝିଅ ନୁହଁ। ବାସ୍ ଏତିକି ଭୁଲ ରହିଗଲା। ମ୍ୟାଡ଼ାମ୍, ଦୁଇଟା କଥା ଏଠି ସ୍ପଷ୍ଟ କହିଛନ୍ତି ସେ ଭାଇରାଲରେ। ଗୋଟେ କଥା, 7 ଦିନ ଯେଉଁ ରହିଲେ ତା ଆପଣଙ୍କର, ସେମିତି କିଛି ଗୋଟେ ସ୍ୱାମୀ ସ୍ତ୍ରୀର ତା ନାହିଁ ବୋଲି ସେ କହିଛନ୍ତି, କ୍ଲିୟରଲି କହିଛନ୍ତି। କ'ଣ ଆପଣ କହିବେ ତାର ପ୍ରତି? ଦେଖନ୍ତୁ, ଯେତେବେଳେ 8 ମନ୍ଥ ହେଲାଣି, ଯେହେତୁ ଆଫ୍ଟର ଡିସେମ୍ବର, ଜାନୁଆରୀ ସେ କଥା ହେଇଛନ୍ତି, ଫେବୃଆରୀ ସେ କଥା ହେଇଛନ୍ତି, ଅପ୍ ଟୁ ମାର୍ଚ୍ଚ ସେ ଡିସେମ୍ବର ଯାଏଁ, ମାନେ ଡିସେମ୍ବର ତ ହେଇନି, ନଭେମ୍ବର ଯାଏଁ ବିଲକୁଲ ବି କଣ୍ଟାକ୍ଟରେ ନଥିଲେ। ଆଫ୍ଟର ଦ୍ୟାଟ୍ କ'ଣ ଗୋଟେ ସ୍ୱାମୀ ସ୍ତ୍ରୀ ଘରେ ରହିଗଲେ କ'ଣ ସେକ୍ସ କରିଦେବେ? ଏଇଟାକୁ କ'ଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ କହନ୍ତି? ବୋଧେ ସେ ସେମିତିକା ମାଇଣ୍ଡ ସେଟଅପ୍ ହେଇଥିବେ। ନାଇଁ, ଯଦି ସେ ଯେଉଁଟାକୁ ସମ୍ପର୍କ କହୁଛନ୍ତି, ମୁଁ ଜାଣିବାରେ ଗୋଟେ ସ୍ୱାମୀ ସ୍ତ୍ରୀ ଯଦି ହସିକି ଦୀପଦ କଥା ହୁଅନ୍ତି, ଦୁଃଖ ସୁଖର ଯେଉଁ ସାଥୀ ହୁଅନ୍ତି, ସେତିକି ହିଁ ତାଙ୍କର ଭଲ ସମ୍ପର୍କ ବୋଲି ଜାଣିଥାଏ। ସେକ୍ସ ଇଜ୍ ଏ ଡିଫରେଣ୍ଟ ଥିଙ୍ଗସ୍। ତାପରେ ଯେ ଆପଣଙ୍କ ଯେଉଁ ଜିନିଷଟା କହୁଛନ୍ତି, ଶାଳୀନତା ରଖୁନାହାନ୍ତି, ତାଙ୍କ ପରିବାରକୁ ଛାରଟା କରୁଛନ୍ତି, ତାପରେ ଆପଣ ଗୋଟେ ଲିମିଟ୍ ଭିତରେ ରହୁନାହାନ୍ତି, ଲିମିଟ୍ କ୍ରସ୍ କରୁଛନ୍ତି ବୋଲି କଥାଟା ଆସିଛି ଅଭିଯୋଗ। କ'ଣ ଲିମିଟ୍ କ୍ରସ୍ କଲି? ଆଉ ତମେ କେଉଁ ଲିମିଟ୍ ଭିତରେ ରଖିଲ? ତମେ ତ ମୋତେ ଭଲ ପାଇଗଲ, ତମେ ବାପାଙ୍କର ବିନା ଇଚ୍ଛାରେ ମୋ ସହିତ ବାହାଘର ହେଇଗଲ, ରେଜିଷ୍ଟର ମ୍ୟାରେଜ୍ କରିଦେଲ। ହଁ, ଯେତେବେଳେ ମୁଁ ପ୍ରେଗନେଣ୍ଟ ଅଛି ବୋଲି ଜଣାପଡ଼ିଲା, ଆବର୍ସନ୍ କରିଦେଲ। ହଁ, ମୋତେ ଘରୁ ବାହାର କରିଦେଲ। ହଁ, ଆଉ କ'ଣ ଲିମିଟ୍ ତମେ କ୍ରସ୍ କରିନ ଯେଉଁ ତମେ ମୋତେ କହୁଛ ଲିମିଟ୍ କ୍ରସ୍ କରୁଛି? ନା, ତମର ସେ ଯେଉଁ ଅଗଲା ୱାଇଫ୍ ଯିଏ ହେବ, ତାର ଇଜ୍ଜତଟା ବାହାରେ ପଡ଼ିଯାଉଛି? କହୁନ ଡାଇରେକ୍ଟଲି। ଶ୍ୱଶୁର ଆପଣ ବି କୁହନ୍ତୁ। ଚ୍ୟାଲେଞ୍ଜ କରିବେ କି ଆପଣ ଆଇନ ମାଧ୍ୟମରେ ଅଡ଼ିଓକୁ ଚ୍ୟାଲେଞ୍ଜ କରିବେ, ସ୍ପଷ୍ଟ ଭାବେ କହିବେ କି? ମାନେ ମୁଁ କିଛି ବୁଝିପାରିଲିନି। ଯେଉଁ ଅଡ଼ିଓ ଆଜି ଭାଇରାଲ ହେଲା, ସେ ଅଡ଼ିଓକୁ ଆପଣ ଚ୍ୟାଲେଞ୍ଜ କରିବେ ନା ଏଇଠୁ ନରମି ଯିବେ? ଦେଖନ୍ତୁ, ମୁଁ ବିଲକୁଲ ନରମିବିନି। ମୁଁ ଗୋଟେ ଝିଅ, ମୁଁ ବାହାରକୁ ଆସୁଛି, ଲଢ଼େଇ କରୁଛି, ମୋ ଲୁହର ମୂଲ୍ୟ ମୁଁ ବୁଝୁଛି। ଆଉ ଯଦି ଜନସାଧାରଣ ବୁଝୁଥିବେ, ଠିକ୍ ଅଛି। ମୁଁ ଲଢ଼େଇ ଜାରି ରଖିଛି। ଯେହେତୁ ମୋ ଉପରେ ଅତ୍ୟାଚାର ହେଇଛି, ଯେହେତୁ ମୋ ଉପରେ ଏତିକି ନିର୍ଯାତନା ଦିଆହେଇଛି, ସେଇଥିପାଇଁ ଆଜ୍ଞା ମୋତେ ମୋ ମନ ଦୁଃଖ ହେଉଛି। ସେଇଥିପାଇଁ ମୁଁ ଆଜି ବାହାରକୁ ବାହାରିଛି। ମୁଁ କିଛି ଖରାପ କରୁନି। ସେ ଯେଉଁ କହୁଛନ୍ତି ପବ୍ଲିସିଟି କରୁଛି, ମୁଁ ଜାଣି ଜାଣି କ'ଣ ପବ୍ଲିସିଟି କଲି? ମୁଁ ଯେଉଁଟା ସତ୍ୟ ଘଟଣା, ମୁଁ ସେଇଟାକୁ ପରିପ୍ରକାଶ କରୁଛି। ସେଇଟା ମୁଁ ମିଡ଼ିଆ ଆସୁଛନ୍ତି ବୋଲି ମୁଁ ତାଙ୍କୁ କହୁଛି, ନହେଲେ ମୁଁ ତ ଡାକି ଆଣି କାହାକୁ କହୁନି। ଠିକ୍ ଅଛି, ଯଦି ମୁଁ କ'ଣ ଖରାପ ପବ୍ଲିସିଟି କରୁଛି, ତମେ ବି ଆସି ପବ୍ଲିସିଟି କରୁନ। ମୁଁ ତ ତୁମ ମନେ କରି କ'ଣ ପବ୍ଲିସିଟି କଲି ଆଜ୍ଞା? ଯେଉଁଟା ସତ ସେଇଟା ହିଁ ଅଛି। ଏବେ କ'ଣ ଦୁନିଆ ଜାଣୁନି? ଯଦି ତୁମକୁ ଲାଗୁଛି ପବ୍ଲିସିଟି ବୋଲି, ଯଦି ଗୋଟେ ଅର୍ଡ଼ର ଦିଆହେଲା, ସେ ଅର୍ଡ଼ରକୁ ତ ତୁମେ ମାନ୍ୟତା ଦେଲନି। ଯେହେତୁ ଅଛି ମାନବିକତା ଦୃଷ୍ଟିରୁ, ମୋତେ ତ ତୁମେ ବୋହୂ କରି ରଖିପାରିଲନି। ଓଲଟା ମୋ ଉପରେ ଅତ୍ୟାଚାର କରୁଛ, ଓଲଟା ମୋତେ ମରିଯିବା ପର୍ଯ୍ୟନ୍ତ ବି ତୁମେ ମୋତେ କରାଇ ଦେଲାନି। ବୋଧେ ଏବେ ମୋ ମରିଲା ପରେ ହିଁ ସେ ବୋଧେ ଶାନ୍ତି ହେବେ, ତାପରେ ଯାଇକି ତାଙ୍କେ ଅଗଲା ନିଷ୍ପତ୍ତି ବୋଧେ ନେବେ। ଶେଷ ନିଷ୍ପତ୍ତି କ'ଣ ରହିବ ଆପଣଙ୍କର? ମୁଁ କେବଳ ଶେଷ ନିଷ୍ପତ୍ତି ତ ମୋର ଏଇଆ ହିଁ ରହିବ, ଯାହା ଫାଷ୍ଟରୁ ଥିଲା। ମୁଁ
जेहेतु से मते विवाह करचंदी मो जीवन नष्ट करचंदी एतिकी एडिकीटे एज रु 24 एज इयर रु मोर लाइफ पूरा स्पॉइल हो गला से तो चाहिए बाहा पारे कौटे बाहा पारे से मुझे जानी किंतु कही हेनी बाहा पारे समस्त सपोर्ट करेंगे भी तांकर किछि भी जीवनी आज तांको दरमा पड़े ए सब कथा सरला पर तांको दरमा मुझे पुणी फेरी आसो किंतु गोटे झीर इज्जत गला पर कौन फेरी आसे गोटे झीर जो इज्जत पड़ोची महत्व पड़ोची तार किछि रहूनी से बस मरिया ही बाछि निए रास्ता बस मुझे भगवान कहि मत से चिंताधारा केबे भी न आसू मरिया मु लड़े करची ए लड़े करी से जेमिति मत छाड़िया जो एमती प्लान करुँच मुझे लड़ी लड़ी तांको नेकी ही आसबि प्रूफ करदेवी जे झील मैंने बिल्कुल भी एकला नुहंती से माने निज डिसीजन कले सबू करें झील सरस्वती हो पारे झील काली भी हो पारे मु ए लड़ाई जारी रखी और से जमी बाहाना कर मिछ करे लिबर्टी ऊपर तांकर कथा उठला जो लिबर्टी तांको कहिकिर जीवाको पड़ियो बोली कथा कहिथिले ए तापर कोन कहे तांकर तो लिबर्टी अछि तांके जाई परिबे अच्छी से सेक्स करदेवे मन इच्छा प्रेग्नेंट करिकी आबरेशन करदेवे तांकर तो लिबर्टी अच्छी घरे माड मारिक रक्त बाहर करिकी दांड को फिंगी देवे तांकर तो लिबर्टी अच्छी कि जे आ गोटे झील को डिवोर्स न देकी आ गोटे झील तो बाहागर फिक्स करदेवे तांकर लिबर्टी अच्छी बार बार बाहागर कहीकि झील घर को झील घर मान इज्जत तले पकेबे तांकर लिबर्टी अच्छी कोर्टर आईन को ग्रहण करेंगे कोर्टर ऑर्डर को अवमानना करेंगे सबू तो लिबर्टी अच्छे लिबर्टी कौन ना सबू तो से मन इच्छा करें।